ଆଜି ସାଙ୍ଗମାନେ ଟିକେ ପଖାଳ ଖାଇବାକୁ ମନ ହେଲା, ଆଉ ପଖାଳ ସହିତ ଟିକେ ଗୋଟା ବାଇଗଣ ଭାଜିଲେ ବହୁତ ଭଲ ଲାଗେ। ତ ମୁଁ ଏଇଠି ଦେଖନ୍ତୁ ଛୋଟ ଛୋଟ ସାଇଜ୍ ବାଇଗଣ ନେଇଯାଇଛି, ଆଉ ତାକୁ ଦାଗ ଦେଇଦେଇଛି, କଟା ଦେଇଦେଇଛି, ଚାରିଟା କଟା ଦାଗ ଦେଇକି ଏମିତି ଦେଇଦେଇଛି। ତାପରେ ତାକୁ ପାଣିରେ ପକାଇ ରଖିଦେଇଛି, ନହେଲେ କଳା ହେଇଯିବ। ଆଉ ମୁଁ ଗୋଟେ ଗ୍ରାଇଣ୍ଡର ଜାରରେ ହଳଦିଆ ସୋରିଷ ନେଇଛି, ଶୁଖିଲା ଲଙ୍କା, ରସୁଣ, ଗୋଲମରିଚ, ଜିରା, ଆକୁ ପୁରା ପ୍ଲେନ୍ ବାଟି ନେଇ ଆସିଛି। ଆଉ ଏବେ କଢ଼େଇରେ ସୋରିଷ ତେଲ 3 ଚାମଚ ଦେଇକି ଏଇ ମସଲାଟାକୁ ଆମେ ଅଧା ଜାରି ଦେବା, କାହିଁକିନା ପୁଣି ଆମକୁ ବାଇଗଣ ଭିତରେ ପୂରେଇକି ଭାଜିବାର ଅଛି। ତ ଏବେ ମସଲା ଆମର ଅଧା ଅଧି ଜରିଗଲା। ଏବେ ମୁଁ ଆକୁ ମସଲାକୁ ସବୁ ବାହାରି କରିଦେଉଛି। ବାହାରି କରିକି ବାଇଗଣ ଭିତରେ ଦେଇଦେବା। ଦେଖନ୍ତୁ, ମୁଁ ଏମିତି ବାଇଗଣ ଭିତରେ ସବୁ ଦେଇଦେବି, ମୋର ସବୁ ବାଇଗଣରେ ପୂରେଇ ଦେବି। ପୂରେଇ ଦେଲା ପରେ, କାହିଁକିନା ଏଇଟା ପଖାଳ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଯେହେତୁ ଶୀତ ଦିନ, ତ ଶୀତ ଦିନରେ ଟିକେ ବାଇଗଣ ଭଜା, ଗୋଟା କଲରା ଭଜା, ଏସବୁ ଜିନିଷ ଭଲ ଲାଗେ। ତ ମୋ ପାଖରେ କଲରା ଫଲରା ତ କିଛି ନଥିଲା, ବାଇଗଣ ଥିଲା, ତ ମୁଁ ସେଇଟାକୁ ଭାଜିଦେଲି। ଆଉ ଏ ବାଇଗଣକୁ ଦେଖନ୍ତୁ, ମୋର ଭାଜି ହେଇଗଲା। ଏମିତି ଘୋଡ଼େଇ ଘୋଡ଼େଇ ଭାଜିଦେବେ, ବାଇଗଣ ନରମ ହେଇଯିବ, କାହିଁକିନା ଏଗୁଡ଼ା ଛୋଟ ଛୋଟ ସାଇଜ୍ ବାଇଗଣ। ଆଉ ଆମ ଓଡ଼ିଶାରେ ତ ବଢ଼ିଆ ବାଇଗଣ ମିଳେ, ଏଠି ଖାଲି ଏଇଭଳିଆ ବାଇଗଣ ଗୁଡ଼ା ମିଳେ। ତ ମୁଁ ଏଇଠି ଭାଜି ଦେଇଛି, ଦେଖନ୍ତୁ ଭାଜି ହେଇଗଲାଣି ମୋର ବାଇଗଣ ଅଲରେଡ଼ି। ଆଉ ଏବେ ବାଇଗଣକୁ ବାହାରି କରି ନେଇଯିବା। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ବାଇଗଣ ଭଜା ଆମର ରେଡ଼ି ହେଇଗଲା।